ଆମର ବିସ୍ତୃତ ଭାବରେ ଆଲୋଚନା ହେଲା। ତାର କାରଣ ହେଉଛି ଭାରତ ସରକାର ଯେଉଁ ଆମର ଦେବା କଥା ପରମିଶନ, ସେ ପରମିଶନ ଅଲରେଡ଼ି ଦେଇଦେଇଛନ୍ତି। ବର୍ତ୍ତମାନ ସେମାନେ ଡିପିଆର ରେଡ଼ି କରିକିରି, NHAI ଅଥରିଟି ଡିପିଆର ରେଡ଼ି କରିକିରି ତାକୁ ଟେଣ୍ଡରିଂ କଲେ ସେ ଘାଟରେ ଯେଉଁ ବାଙ୍ଗରିକୁଷି ଘାଟରେ ଯେଉଁ ରେଗୁଲାର ଗୋଟେ ଏକ୍ସିଡେଣ୍ଟ ହେଉଛି ସେଇଟା କମସେ କମ୍ ମୁଁ ଭାବୁଛି ସେଇଟା ମାନେ ଆଉ ହେବ ନାହିଁ। ତ ତା ପାଇଁ ମଧ୍ୟ ଟିକେ ଟାଇମ୍ ଲାଗିବ, କିନ୍ତୁ ଇନ୍ ଦ ମିନ୍ ହ୍ୱାଇଲ୍ ଆମର NH 49ରେ ବମ୍ବେ ଛକରୁ ଯଦି ଆରମ୍ଭ କରିବା ସିଙ୍ଗଡ଼ା ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଯେଉଁ ଏଲିଫେଣ୍ଟ ଆଣ୍ଡରପାସ୍ଠୁ ଆରମ୍ଭ କରିକିରି କେଉଁଠି ଯଶୀପୁରରେ ଯେମିତି କହିବା, ପୁଣି ଅନ୍ୟାନ୍ୟ ଆଣ୍ଡରପାସ୍ ଅଛି, ଫୁଡ଼ଓଭର ବ୍ରିଜ୍ ଅଛି ମଣ୍ଡାରେ, ଏମିତି ଅନେକ ଜିନିଷ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା। ନଭେମ୍ବର ଲାଷ୍ଟ ଆଡ଼କୁ ବା ଡିସେମ୍ବର ଫାଷ୍ଟ ଆଡ଼କୁ ଆମେ ତା'ର ଭୂମିପୂଜନ କରିବା, ଏବଂ ବାଙ୍ଗରିକୁଷି ଘାଟଟା ଟିକେ ଯେହେତୁ ଲେଟ୍ ଅଛି ସେଇଟା ଡିସେମ୍ବର ଲାଷ୍ଟ ହେଇଯିବ, ନହେଲେ ଜାନୁଆରୀ ଫାଷ୍ଟ ବେଳକୁ ଆମେ ତା'ର ଭୂମିପୂଜନ କରିବା। ଇଏ ଥିଲା ନ୍ୟାସନାଲ୍ ହାଇୱେ ଅଥରିଟିର। ତା ସାଙ୍ଗରେ ଆମର ଯେତିକି 3ଟା PSU ଯେଉଁ ଏକଲବ୍ୟ ମଡ଼େଲ ରେସିଡ଼େନ୍ସିଆଲ ସ୍କୁଲ 87ଟା କରିବା ପାଇଁ ତାଙ୍କୁ ଆୱାର୍ଡ଼ କରାହେଇଛି ଓଡ଼ିଶାରେ, ସେ ଭିତରେ ଆମର HSCL ହେଲା, ୱାପକୋସ୍ ହେଲା, ଏବଂ ବ୍ରିଜ୍ ଏଣ୍ଡ ରୁପ୍, ଏଇ 3ଟା ଯାକର ତାଙ୍କର ଅଧିକାରୀମାନଙ୍କୁ ଆମେ ଡାକିଥିଲୁ ଏବଂ ବିସ୍ତୃତ ଭାବରେ ଚର୍ଚ୍ଚା ହେଇଥିଲା ଯେ ଏଜ୍ ଅନ୍ ଡେଟ୍ କେତେ ଭୂମିପୂଜନ ହେଇଛି, କେତେ ସେ ଭିତରେ କନଷ୍ଟ୍ରକ୍ସନ୍ ଚାଲିଛି, ଏବଂ କେଉଁଟାର ଷ୍ଟାଟସ୍ କ'ଣ କେତେ ପର୍ଯ୍ୟନ୍ତ। ସେ ଭିତରେ ଆମେ ନିର୍ଣ୍ଣୟ କଲୁ ବା ଦେଖାଗଲା ଯେ ନଭେମ୍ବର 20ରେ ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି ଓଡ଼ିଶାକୁ, ଆମେ ମୟୂରଭଞ୍ଜରେ ଗୋଟିଏ କମସେ କମ୍ ଏକଲବ୍ୟ ମଡ଼େଲ ସ୍କୁଲ ଯେଉଁଟାକି ମୟୂରଭଞ୍ଜରେ ଆମର କମ୍ପ୍ଲିଟ୍ ହେଇଛି ସେଇଟା କୁଡ଼ିଅଣା ବ୍ଲକରେ, ତାକୁ ଆମେ କରିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି କରିଛୁ। ଆଉ ବି କିଛି ଯେଉଁଗୁଡ଼ାକ ରହିଗଲା ସେଇଟା ଆମେ ଡିସେମ୍ବର ଲାଷ୍ଟ ସୁଦ୍ଧା ଆଉ 5-6ଟା ମଧ୍ୟ ମୟୂରଭଞ୍ଜରେ କରିବା ପାଇଁ ଚାହୁଁଛୁ, ଆଉ ସେଇଟା ହେଇଯିବ। ଆଉ ବାକି ଅନ୍ୟାନ୍ୟ ଯେଉଁ ଜିଲ୍ଲା ରହିଲା ଓଡ଼ିଶାରେ, ସେ ଜିଲ୍ଲାରେ ମଧ୍ୟ କିଛି କାମ ଆଗେଇଛି, ଦରକାର ପଡ଼ିଲେ ଆମେ ସେ January 1 ଆଡ଼କୁ ତାକୁ ଉଦ୍ଘାଟନ କରିବା, ଏବଂ ଆଉ କିଛି ନେକ୍ସଟରେ ପେଣ୍ଡିଂ ଅଛି ତା'ର ଆପ୍ରୁଭାଲ, ଯେଉଁଟାକି ଲ୍ୟାଣ୍ଡ ଇସ୍ୟୁ ଥିଲା କ'ଣ କ'ଣ ଥିଲା ସେସବୁକୁ ନେକ୍ସଟକୁ ପଠା ହେଇଛି ନ୍ୟୁଦିଲ୍ଲୀ, ସେଇଟା ଆସିଲେ ଆମେ ତା'ର ଭୂମିପୂଜନ କରିବା। ଇଏ ଥିଲା ଏକଲବ୍ୟ ମଡ଼େଲ ସ୍କୁଲର। ତା ଛଡ଼ା ଆମେ ଅନ୍ୟାନ୍ୟ ବିଷୟରେ ଚର୍ଚ୍ଚା କରିବାର ମାନେ କଲୁ ଏଇଥିପାଇଁ ଯେ ଯେହେତୁ ମୟୂରଭଞ୍ଜ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ଏବଂ ଅର୍ଥନୈତିକର ବିକାଶ ପାଇଁ ଯେଉଁ ଟ୍ରାଇଫେଡ୍ ଆକ୍ଟିଭିଟି ସେଇଟା ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ତା'ର କେତେ ଅଗ୍ରଗତି ହେଲା, ଏବଂ ଆଦି ମହୋତ୍ସବ, ତା ଛଡ଼ା ଜନଜାତି ଗୌରବ ଦିବସ, ଏମିତି 3-4ଟା ବିଷୟ ଉପରେ ଟ୍ରାଇଫେଡ଼ରେ ମଧ୍ୟ ଆମେ ଆଲୋଚନା କଲୁ ଏବଂ ନିଷ୍ପତ୍ତି ହେଇଛି ନଭେମ୍ବର 15 ଜନଜାତି ଗୌରବ ଦିବସ ପାଳନ ହେବ, ଏବଂ ବନ୍ଧନ ବିକାଶ କେନ୍ଦ୍ର ଯେଉଁ ଖୋଲା ହେଇଛି ତା'ର ମଧ୍ୟ ଆମେ ପ୍ରଶିକ୍ଷଣ ସାଙ୍ଗରେ ଅନ୍ୟାନ୍ୟ ରିଭ୍ୟୁ ମଧ୍ୟ କରିବୁ, ଆଉ ତା ଛଡ଼ା ଆଉଟଲେଟ୍ ମଧ୍ୟ କିଛି ଖୋଲିବା ପାଇଁ ନିଷ୍ପତ୍ତି ହେଇଛି।